କଥାରେ ଅଛି ଆକାଶକୁ ନିଶୁଣି ନାହିଁ, ବଡ଼ବଡ଼ିଆଙ୍କୁ ଉତ୍ତର ନାହିଁ। ଗୋଟିଏ ପଟେ ସରକାର କୋଭିଡ ସଂକ୍ରମଣ ପ୍ରତିହତ କରିବା ପାଇଁ କଟକଣା ଲାଗୁ କରୁଛନ୍ତି, ଅନ୍ୟପଟେ କିଛି ବଡ଼ବଡ଼ିଆଙ୍କ ପାଇଁ ଏହା ଫସର ଫାଟି ଯାଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳର ନୂଆଗାଁ ସ୍ଥିତ ନୂଆଗାଁ ଲୋହ ଖଣିରେ ଏକ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ଉପସ୍ଥିତ ଥିବା ଅଧିକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଏଭଳି କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭାଇରାଲ ହେଉଥିବା ଫଟୋରେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମୁଖ୍ୟ ସର୍ଜନ ଜିନ୍ଦଲ, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ମୁଖ୍ୟ ନବୀନ ଜିନ୍ଦଲଙ୍କ ସମେତ ତ୍ରିବେଣୀ ଆର୍ଥ ମୁଭର୍ସର ମୁଖ୍ୟ ବି ପ୍ରଭାକରନ ଉପସ୍ଥିତ ଅଛନ୍ତି। ମାତ୍ର ନା କାହା ମୁହଁରେ ମାସ୍କ ଅଛି, ନା କିଏ ସାମାଜିକ ଦୂରତା ନିୟମ ପାଳନ କରୁଛି। ଗୋଟେ ପଟେ ହେଉଛି ସାଜନ ଜିନ୍ଦଲ ଜେଏସ୍ଡବ୍ଲ୍ୟୁର ମାଲିକ, ଜେଏସ୍ପିଓର ପିଏଲ୍ର ମାଲିକ ନବୀନ ଜିନ୍ଦଲ ବାବୁ ଏବଂ ପ୍ରଭାକରନ ବାବୁ, ଯିଏକି ହେଉଛନ୍ତି ଏ ଏରିଆର ସବୁଠୁ ବଡ଼ କଣ୍ଟ୍ରାକ୍ଟର ତ୍ରିବେଣୀ ଆର୍ଥ ମୁଭର୍ସର, ଏମାନେ ସମସ୍ତେ ଯାଇକି ଗତକାଲି, ଆମେ ଜାଣୁଛୁ ଯେ କାହାରିକୁ ଖବର ନାହିଁ, ଆମେ ଗତ 22 ତାରିଖ ଦିନ ଯେତେବେଳେ ଆନ୍ଦୋଳନ କରୁଥିଲୁ ତହସିଲ ଅଫିସରେ, ତହସିଲଦାର ବହୁତ କଥା କହୁଥିଲେ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁ, କିନ୍ତୁ ଏଠି ଏତେ ଲୋକ ଗଲେ କେଉଁଭଳି ଭାବରେ ସ୍ଥାନୀୟ ପ୍ରଶାସନ ଜାଣିଲେ ନାହିଁ କେମିତି। ବଡ଼ବଡ଼ିଆଙ୍କୁ ସାତକୁନ ମାଫ, ନିୟମ ପରେ ବି ଚେତୁ ନାହାନ୍ତି ଆଉ ଭାଙ୍ଗୁଛନ୍ତି ନିୟମ, ଆଉ ବଡ଼ବଡ଼ିଆଙ୍କ ବିରୋଧରେ ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଘଟଣାର ତଦନ୍ତ କରାଯାଇ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ। ଆଇରନ୍ ମାଇନ୍ସ, ଗୋଟେ ନୂଆଗାଁ ଆଇରନ୍ ମାଇନ୍ସ ଅଛି, ସେଠି କାଲି ନିଜେ ସଜନ ଜିନ୍ଦଲ, ନବୀନ ଜିନ୍ଦଲ ଏବଂ ପ୍ରଭାକରନର ଫ୍ୟାମିଲି ସମସ୍ତେ ଥିଲେ। ସୋସିଆଲ ଡିଷ୍ଟାନ୍ସର କିଛି ମାନେ ତାଙ୍କ ପାଇଁ ନଥିଲା, ସେ ବଡ଼ ଶିଳ୍ପପତି ତ ସେଇପାଇଁ ତାଙ୍କ ପାଇଁ ନଥିଲା। କିନ୍ତୁ ଆମର ଅପରାଜିତା ଷଡ଼ଙ୍ଗୀ, ଯିଏ ଆମର ଭୁବନେଶ୍ୱର ସାଂସଦ ଭାରତୀୟ ଜନତା ପାର୍ଟିର, ଏବଂ ଆମର ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଲିଡ଼ର ପ୍ରେସିଡେଣ୍ଟ ଅଛନ୍ତି ଯିଏ ଓଡ଼ିଶା ପ୍ରଦେଶର, ଆଉ ଆମର ତାଙ୍କର ଗୋଟେ ନେତା ଆମର ସୁର ରାଉତରାଓ, ତାଙ୍କୁ ମଧ୍ୟ ଫାଇନ୍ ହୋଇଥିଲା। ତ ଏମାନଙ୍କୁ କ'ଣ ପାଇଁ ଫାଇନ୍ ନ କରାଯିବ ତା ପାଇଁ ମୁଁ ଆମର ଉପଖଣ୍ଡ ଅଧିକାରୀ SDPO ସାର୍ଙ୍କୁ ମୁଁ ଅନୁରୋଧ କରିବି କି ଏଇ ବିଷୟରେ ଅନୁସନ୍ଧାନ କରିକି ତାଙ୍କୁ ମଧ୍ୟ ଫାଇନ୍ କରାଯାଉ। ଗୋଟିଏ ପଟେ ସାମାଜିକ କାର୍ଯ୍ୟକଳାପକୁ ବାରଣ କରାଯାଇଛି, ଲୋକଙ୍କୁ ଏକତ୍ରିତ ହେବା ଉପରେ କଟକଣା ଲାଗିଛି, ଅନ୍ୟପଟେ ଖୁଲ୍ଲମ ଖୁଲା ଜମି ପୂଜନ କାର୍ଯ୍ୟକ୍ରମ ହୋଇଛି, ଯେଉଁଥିରେ କି ଶତାଧିକ ଲୋକ ଏକାଠି ହୋଇଛନ୍ତି, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। କେନ୍ଦୁଝର ଚମ୍ପୁଆରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଦରକୃଷ୍ଟ 18।